ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରଭୁ ପୁନର୍ବାର ଅନୁଗ୍ରହ କରି ଆମମାନଙ୍କୁ ଏ ପ୍ରକାର ଦିନ ଏକ ଦେଖିବା ନିମନ୍ତେ ସାହାଯ୍ୟ କରିଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ଅଳ୍ପ ସମୟ ଧ୍ୟାନରେ ଆମେ ଗୋଟେ ବିଷୟ ଚିନ୍ତା କରିବା, ଯାହା ଲେଖାଯାଏ, ପ୍ରଭୁଙ୍କ ପାଇଁ ଅଲଗା ହେଲେ। ଏ ବିଷୟ ଯେତେବେଳେ ଆମେ ଚିନ୍ତା କରୁ, ଧ୍ୟାନ କରୁ, ଧ୍ୟାନକୁ ଆଣୁ କହିଲେ ଆମେ ବାଇବଲକୁ ଯିବାକୁ ପଡ଼ିବ। ଆଉ ବାଇବଲରୁ ବିଭିନ୍ନ ଲୋକମାନେ ବିଭିନ୍ନ ସ୍ଥାନରେ, ବିଭିନ୍ନ ସମୟରେ, ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ଦୁଃଖ କଷ୍ଟ ନିର୍ଯାତନା ସମୟରେ ନିଜକୁ ପ୍ରଭୁଙ୍କ ପାଇଁ ବଞ୍ଚିବା ନିମନ୍ତେ, ପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ରହିବା ନିମନ୍ତେ, ପ୍ରଭୁଙ୍କ ଆଜ୍ଞା ଅନୁସାରେ ରହିବା ନିମନ୍ତେ ସେମାନେ ଅଲଗା କରିଦେଲେ। ଆପଣଙ୍କ ଜୀବନ କେବେ ପ୍ରଭୁଙ୍କ ପାଇଁ ଅଲଗା କରିଅଛନ୍ତି କି? ଯଦି ନାଇଁ କରେ, ପ୍ରଭୁ ଗୋଟେ ସୁଯୋଗ ଆଜି ଆପଣଙ୍କୁ ଦେଉଅଛନ୍ତି। ଆସନ୍ତୁ, ଦାନିଏଲ 1 ଅଧ୍ୟାୟ ତାର 1, 6 ଓ 7 ପଦକୁ ପଢ଼ିବା। ଏଠାରେ ଏ ପ୍ରକାର ଲେଖାଯାଏ, ଯିହୁଦାର ରାଜା ଯିହୋୟାକୀମର ରାଜତ୍ୱର ତୃତୀୟ ବର୍ଷରେ ବାବିଲର ରାଜା ନବୂଖଦନିତ୍ସର ଜେରୁସାଲମକୁ ଆସି ତାହା ଅବରୋଧ କଲେ। 6 ଓ 7 ପଦ, ତାହାଙ୍କ ଏମାନଙ୍କ ମଧ୍ୟରେ ଯିହୁଦା ବଂଶୀୟ ଦାନିଏଲ, ହାନାନିୟ, ମିଶାଏଲ ଓ ଅସରୀୟ ଥିଲେ। ପୁଣି ନପୁଂସକାଧିପତି ସେମାନଙ୍କୁ ନାମ ଦେଲେ। ସେହି ଦାନିଏଲକୁ ବେଲଶତ୍ସର, ହନନିୟାକୁ ଶଦ୍ରକ, ମିଶାଏଲକୁ ମୈଶକ, ଅସରୀୟଙ୍କୁ ଅବେଦନଗୋ ଦେଲେ। ଏହା ଆମେ ଦେଖିପାରୁଛୁ ବାବିଲନର ଘଟଣା। ବାବିଲନରେ ଏହି ଲୋକମାନେ, ଯିହୁଦୀ ଲୋକମାନେ, ଜିରିମିୟଙ୍କ ଦ୍ୱାରା ଭବିଷ୍ୟତବାଣୀ ହେଇଥିଲା ଯେ 70 ବର୍ଷ ପର୍ଯ୍ୟନ୍ତ ଏମାନେ ଦାସତ୍ୱରେ ରହିବେ। ଆଉ ଏହା ଏମାନଙ୍କର ପାପ ହେତୁ, ଅବାଧ୍ୟ ହେତୁ, ଦୁଷ୍ଟ କାର୍ଯ୍ୟ ହେତୁ, ପରମେଶ୍ୱର ଠାରୁ ଦୂର ଯିବା ହେତୁରୁ ଏ ପ୍ରକାର ଗୋଟେ ଦଣ୍ଡ ମିଳିଥିଲା। ଏହା ଯେତେବେଳେ ଏମାନେ ପଢ଼ୁଅଛନ୍ତି, ଜାଣିପାରିଲେ ଆଉ ସେମାନେ ନିଜକୁ ଅଲଗା ହେଇ ଅଲଗା କଲେ ପ୍ରଭୁଙ୍କ ପାଇଁ। ସେତିକି ମାତ୍ର ନୁହେଁ, ସେହି ସମୟରେ ବାବିଲନର ରାଜା ନବୂଖଦନିତ୍ସର ଦାନିଏଲ ଇସ୍ରାଏଲଙ୍କୁ ଆସୁଅଛନ୍ତି ଆଉ ଇସ୍ରାଏଲର ସବୁଠୁ ଇସ୍ରାଏଲର ଜ୍ଞାନୀ, ବୁଦ୍ଧିମାନ, ଶକ୍ତିଶାଳୀ ଆଉ ଯେଉଁମାନେ ଦେଖିବାକୁ ସୁନ୍ଦର, ଏ ପ୍ରକାର ଲୋକମାନଙ୍କୁ ବନ୍ଦୀ କରି ବାବିଲନକୁ ନେଇଯାଉଛନ୍ତି। ଇତିହାସ ପ୍ରକାର କହେ, 25%ରୁ ଅଧିକ ଇସ୍ରାଏଲର ଯୁବାମାନଙ୍କୁ ସେହି ସମୟରେ ବେଲଶତ୍ସର ଆସିକରି ବାନ୍ଧି କରି 20,000ରୁ ମଧ୍ୟ ଅଧିକ ଯୁବାମାନଙ୍କୁ ସେହି ସମୟରେ, ଏସିଆନ ସମୟରେ ଆସିକରି ସେମାନଙ୍କୁ ବାନ୍ଧି କରି ନେଇଯାଉଅଛନ୍ତି। ଯେତେବେଳେ ସେମାନେ ବାବିଲନକୁ ନେଲେ, ଏମାନେ ତ ଯିହୁଦୀ ଲୋକମାନେ, ପ୍ରଭୁଙ୍କୁ ଭୟ କରିବା ଲୋକମାନେ, ପ୍ରଭୁଙ୍କ ବ୍ୟବସ୍ଥା ଏମାନଙ୍କ ଅଛି, ଏମାନେ ତ ଈଶ୍ୱରଙ୍କର ନିଜ ଲୋକମାନେ। ହେଲେ ଆମେ ଦେଖୁଅଛୁ ଯେ ଏମାନଙ୍କୁ ଜିରୁସାଲାମରୁ ବନ୍ଦୀ କରି ବାବିଲନକୁ ଆଣିଥିଲେ। ପ୍ରିୟଗଣ, ଆପଣ ଜାଣନ୍ତି କି ସେଠାରେ କେବଳ ଏହି ଚାରି ଜଣ ଯୁବାଙ୍କୁ ନୁହେଁ, ଦାନିଏଲ ଆଉ ତାର ସାଙ୍ଗମାନଙ୍କୁ ନୁହେଁ, କିନ୍ତୁ ଇସ୍ରାଏଲର 12 ଗୋଷ୍ଠୀ ମଧ୍ୟରୁ ଅନେକ ଲୋକଙ୍କୁ ସେମାନେ ବନ୍ଦୀ କରି ଆଣିଥିଲେ। ମାତ୍ର ସେ ଇସ୍ରାଏଲର ଗୋଟେ ଗୋଷ୍ଠୀ ଲୋକକୁ ଦେଖୁଅଛୁ, ଯେଉଁମାନେ କି ଜିହୁଦା ବଂଶର ଲୋକମାନେ। ଜିହୁଦା ବଂଶର ଲୋକମାନଙ୍କୁ କେବଳ ଆମେ ଦେଖୁଅଛୁ ଆଉ ଅନ୍ୟ ଲୋକମାନଙ୍କୁ ଏଠାରେ ଆମେ ଦେଖିପାରୁନୁ। ତାର କାରଣ କ'ଣ? ସେମାନେ କେଉଁଠାରେ ଗଲେ? ସେମାନେ କାହାନ୍ତି? କେଉଁଠାରେ ଅଛନ୍ତି? ସେ ସମସ୍ତେ ପ୍ରଭୁଙ୍କ ଆଜ୍ଞାକୁ ନ ମାନିବା ପାଇଁ ବାବିଲୋନର ରାଜାର କଥା, ବାବିଲୋନର ଦେବତା ଉପରେ ସେମାନେ ନିଜକୁ ନତମସ୍ତକ କରିଦେଲେ। କିନ୍ତୁ ଏମାନେ ରାଜାଙ୍କର ପ୍ରତ୍ୟେକ ଆଜ୍ଞାକୁ ବିରୋଧ କଲେ ଯେ ଆଉ ସେଥିପାଇଁ ଏମାନେ ନିଜକୁ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ସେମାନେ ଅଲଗା କଲେ। ପ୍ରଭୁଙ୍କ ପାଇଁ ଆପଣ କ'ଣ ନିଜ ଜୀବନକୁ ଅଲଗା କରିଅଛନ୍ତି କି? ପ୍ରଭୁଙ୍କ ପାଇଁ ରହିବା ପାଇଁ ଆପଣ କ'ଣ ଆପଣ ନିଜେ ପ୍ରସ୍ତୁତ ଅଛନ୍ତି କି? ପ୍ରଭୁଙ୍କ ପାଇଁ ସମୟ ଦେବା ପାଇଁ ଆପଣ ନିଜକୁ ଅଲଗା କରିଛନ୍ତି? ପବିତ୍ର ହୋଇ ରହିବା ପାଇଁ କ'ଣ ଆପଣ ନିଜକୁ ଅଲଗା କରିଛନ୍ତି? ପବିତ୍ର ଜୀବନ ବିତାଇ ନିଜକୁ ଆପଣ ଅଲଗା କରିଛନ୍ତି? ଏମାନଙ୍କ ସମ୍ମୁଖରେ ମୃତ୍ୟୁ ଅଛି, ଦଣ୍ଡ ଅଛି, ବିପଦ ଅଛି, କ୍ଲେଶ ଅଛି, ହେଲେ ମଧ୍ୟ ଏମାନେ ପ୍ରଭୁଙ୍କ ପାଇଁ ବଞ୍ଚିବା ନିମନ୍ତେ ନିଜକୁ ଅଲଗା କରିଦେଲେ। ମରିଗଲେ ମରିଯିବୁ ପଛେ ସିନା ଆପଣଙ୍କର ପ୍ରତିମାକୁ ଆମେ ପ୍ରଣାମ କରିବୁ ନାହିଁ, ଆପଣଙ୍କ ପ୍ରତିମା ସମ୍ମୁଖରେ ଆମେ ନତମସ୍ତକ କରିବୁ ନାହିଁ, କିନ୍ତୁ ଆମେ ଯାହାର ସେବା କରୁ ସେହି ପରମେଶ୍ୱର ସମର୍ଥ ଅଟନ୍ତି ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ସେ ଭରସା ଏମାନଙ୍କ ପାଖରେ ଥିଲା, ସେ ବିଶ୍ୱାସ ଏମାନଙ୍କ ପାଖରେ ଥିଲା ଆଉ ସେ ନିଶ୍ଚିତତା ଏମାନଙ୍କ ପାଖରେ ଥିଲା ଯେ ଯେଉଁ ପରମେଶ୍ୱରଙ୍କୁ ସେବା କରନ୍ତି, ସେ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ପ୍ରିୟଗଣଟି, ଆପଣ ଚିନ୍ତା କରନ୍ତୁ, ଆପଣଙ୍କର କ'ଣ ଏ ପ୍ରକାର ଭରସା ଅଛି କି? ସେହି ସମୟରେ ତ ସେହି ସମୟରେ ଏମାନେ ପ୍ରଭୁଙ୍କ ପାଇଁ ବଞ୍ଚିବା ନିମନ୍ତେ ନିଜକୁ ଅଲଗା କରିଦେଲେ। ସିଂହମାନଙ୍କ ଗାତରୁ ମଧ୍ୟ ଯିବା ପାଇଁ ଡରିଗଲେ ନାହିଁ। ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ନିଜକୁ ଅଲଗା କଲେ। ଅଗ୍ନିକୁଣ୍ଡରେ ଯିବା ପାଇଁ ଭୟ କଲେ ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁ ନିଜକୁ ଅଲଗା କରୁଛନ୍ତି। ମୃତ୍ୟୁକୁ ସେମାନେ ଡରିଲେ ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁ ନିଜକୁ ସେମାନେ ଅଲଗା କରୁଛି। ବର୍ତ୍ତମାନ ଯେତେବେଳେ ଆମେ ଜଗତକୁ ଦେଖୁ, ପ୍ରଭୁଙ୍କ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ବିଭିନ୍ନ ପ୍ରକାର ତାଡ଼ନା, ଯନ୍ତ୍ରଣା, କ୍ଲେଶ ଦେବା ପାଇଁ ଯୋଜନା କରାଯାଉଛି। ଆପଣଙ୍କ ନିଷ୍ପତ୍ତି କ'ଣ? ଏ ପ୍ରକାର କଷ୍ଟ ଆସିବା ସମୟରେ ଆପଣଙ୍କର ନିଷ୍ପତ୍ତି କ'ଣ? ଏ ପ୍ରକାର ବାଧା ଆସିବା ସମୟରେ ଆପଣଙ୍କ ନିଷ୍ପତ୍ତି କ'ଣ? ଏ ପ୍ରକାର କ୍ଲେଶ ଆସିବା ସମୟରେ ଆପଣଙ୍କ ନିଷ୍ପତ୍ତି କ'ଣ? ଏ ପ୍ରକାର ତାଡ଼ନା ଆସିବା ସମୟରେ କ'ଣ ଆପଣ ନିଜକୁ ପ୍ରଭୁଙ୍କ ପାଇଁ ଅଲଗା ଅଲଗା ହୋଇ ରହିବା ପାଇଁ ପ୍ରସ୍ତୁତ ଅଟନ୍ତି କି? ପ୍ରଭୁଙ୍କ ପାଇଁ ଆମେ ନିଜକୁ ନିଜ ନିଜକୁ ଅଲଗା କରିଦେଲେ। ପ୍ରଭୁଙ୍କ ପାଇଁ ବଞ୍ଚିବା ନିମନ୍ତେ, ପବିତ୍ର ହୋଇ ରହିବା ନିମନ୍ତେ, ଧାର୍ମିକ ହୋଇ ରହିବା ନିମନ୍ତେ, ବ୍ୟବସ୍ଥାକୁ ପାଳନ କରିବା ନିମନ୍ତେ, ଆଜ୍ଞାକୁ ପାଳନ କରିବା ନିମନ୍ତେ, ପ୍ରଭୁଙ୍କୁ ଭୟ କରିବା ନିମନ୍ତେ, ଇସ୍ରାଏଲର ପରମେଶ୍ୱର ସତ୍ୟ ପରମେଶ୍ୱର, ଏହା ପ୍ରମାଣ କରିବା ନିମନ୍ତେ ନିଜକୁ ଅଲଗା କରିଦେଲେ। କ'ଣ ଆପଣ କାହିଁକି ନିଜକୁ ଅଲଗା କରିଅଛନ୍ତି? ଜଗତର କିଛି ପାଇବା ନିମନ୍ତେ କି? ରୋଗ ସୁସ୍ଥ ହେବା ନିମନ୍ତେ କି? ଆଶ୍ଚର୍ଯ୍ୟକର୍ମ ଦେଖିବା ନିମନ୍ତେ କି? ଆପଣଙ୍କର ଗୃହରେ ସମସ୍ତ ପ୍ରକାର ଅନୁଗ୍ରହ ଆସୁ, ସେଥିପାଇଁ କି? ଟିକେ ଚିନ୍ତା କରନ୍ତୁ, ଆପଣ କାହିଁକି ନିଜକୁ ଅଲଗା କରିଛନ୍ତି? କ'ଣ ଆପଣ ପବିତ୍ର ହୋଇ ରହିବା ନିମନ୍ତେ ନିଜକୁ ଅଲଗା କରିଛନ୍ତି କି? ଧାର୍ମିକ ଜୀବନଯାପନ କରିବା ନିମନ୍ତେ ନିଜକୁ ଅଲଗା କରୁଛନ୍ତି କି? ଖ୍ରୀଷ୍ଟଙ୍କ ସହଭାଗିତାରେ ଜୀବନ ବିତାଇବା ନିମନ୍ତେ ନିଜକୁ ଅଲଗା କରିଛନ୍ତି କି? ଖ୍ରୀଷ୍ଟଙ୍କ ଠାରୁ ଆପଣ ନିଜକୁ ଅଲଗା କରିଅଛନ୍ତି କି? କାହିଁକି ଆପଣ ନିଜକୁ ଅଲଗା କରିଅଛନ୍ତି? ଏମାନେ କେଉଁଠାରେ ଏ ପ୍ରକାର ଶକ୍ତି ପାଇଲେ ଯେ ନିଜକୁ ଅଲଗା କରିବା ପାଇଁ? କ'ଣ ଆପଣ ଜାଣନ୍ତି କି ବାଇବଲରେ କ'ଣ ଲେଖାଯାଏ? ପିତର, ପ୍ରେରିତ 4 ଅଧ୍ୟାୟ ତାର 12 ପଦର ପ୍ରକାର ଲେଖାଯାଏ, ଯାହାଙ୍କଠାରେ ଆମମାନଙ୍କୁ ଉଦ୍ଧାର ପାଇବାକୁ ହେବ, ଯାହାଙ୍କ ଦ୍ୱାରା ଆମେ ପରିତ୍ରାଣ ପାଇବାକୁ ହେବ, ଯାହାଙ୍କ ଦ୍ୱାରା ଆମେ ରକ୍ଷା ପାଇବାକୁ ହେବ, ତାହାଙ୍କ ଆକାଶ ତଳେ ଏ ପୃଥିବୀ ମଧ୍ୟରେ ଆଉ କୌଣସି ନାମ ଦିଆଯାଏନି। କିଏ ମଧ୍ୟ ନାହାନ୍ତି ଯେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ମାତ୍ର ଗୋଟେ ମାତ୍ର ନାମ ଅଛି, ସେଇ ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଠାରେ ଏ ପ୍ରକାର ଲେଖାଯାଏ, ପ୍ରେରିତ 4 ଅଧ୍ୟାୟ ତାର 12 ପଦରେ। ସେଠାରେ ପ୍ରେରିତ କହନ୍ତି ଯେ ସେଠାରେ ଏ ପ୍ରକାର ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ସେ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ। ସେ ଆପଣଙ୍କୁ ସମସ୍ତ ବିଷୟରେ ଜ୍ଞାନ ଦେବେ, ସମସ୍ତ ବିଷୟରେ ବୁଦ୍ଧି ଦେବେ, ସମସ୍ତ ବିଷୟରେ ଶକ୍ତି ଦେବେ, ଆପଣଙ୍କୁ ନିଜକୁ ପ୍ରଭୁଙ୍କ ପାଇଁ ଅଲଗା କରିବା ନିମନ୍ତେ, ଯଦି ଆପଣ ଆପଣଙ୍କର ଜୀବନ ସେ ପ୍ରଭୁଙ୍କ ଠାରେ ସମର୍ପଣ କରିଥିବେ କହିଲେ। ସ୍ୱର୍ଗ ଆଉ ପୃଥିବୀ ମଧ୍ୟରେ କୌଣସି ନାମ ନାହିଁ, ମାତ୍ର ଗୋଟେ ମାତ୍ର ନାମ ଅଛି। ସେ ନାମ ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ପାପୀମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ନିଜର ପ୍ରାଣକୁ ଦେଇଦେଲେ। ନିଜର ପ୍ରାଣ ଦେଇକରି ସେ ପ୍ରେମ କରିଛନ୍ତି। ସେ ଯୀଶୁ ଖ୍ରୀଷ୍ଟ ସମର୍ଥ ଅଟନ୍ତି ଆପଣଙ୍କୁ ସେ ପାପରୁ ଅଲଗା କରିବା ନିମନ୍ତେ, ପବିତ୍ରତା ହୋଇ ବଞ୍ଚିବା ନିମନ୍ତେ ସେ ଆପଣଙ୍କୁ ସାହାଯ୍ୟ କରିବେ, ଯଦି ଆପଣ ଆପଣଙ୍କର ଜୀବନକୁ ସେ ପ୍ରଭୁଙ୍କ ଠାରେ ସମର୍ପଣ କରିବେ କହିଲେ। କ'ଣ ଆପଣ ନିଜକୁ, ଆପଣଙ୍କ ଜୀବନକୁ ସେ ପ୍ରଭୁଙ୍କ ଠାରେ ସମର୍ପଣ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି କି? ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ପାପୀ, ମୋର ପାପ ତୁମେ କ୍ଷମା କର। ମୋର ପାପ ନିମନ୍ତେ ତୁମେ 2000 ବର୍ଷ ପୂର୍ବେ ଜଗତ ମଧ୍ୟରେ ଆସିଲ। ମୋର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲ, କବରସ୍ଥ ପ୍ରାପ୍ତ ହେଲ, ତୃତୀୟ ଦିନରେ ଜି ଉଠିଲ। ତୁମେ ଜୀବନ୍ତ ପରମେଶ୍ୱର। ତୁମେ ଆସିବାକୁ ଯାଉଅଛ, ବିଚାର କରିବାକୁ ଯାଉଅଛ। ଯେଉଁଥିରେ ବିଶ୍ୱାସ କରୁଥିବେ, ସେମାନଙ୍କୁ ତୁମେ ପ୍ରଭୁ ନେଇଯିବ। ପ୍ରଭୁ, ମୁଁ ବିଶ୍ୱାସ କରୁଅଛି। ମୋର ପାପ ତୁମେ କ୍ଷମା କର, ମୋତେ ପବିତ୍ର କର, ଧାର୍ମିକ କର, ତୁମର ସନ୍ତାନ କର, ତୁମର ଆଜ୍ଞା ମାନିବି, ତୁମର ପଛେ ଚାଲିବି। ଏପରି ଯଦି କହିବେ କହିଲେ, ଆପଣଙ୍କର ପାପକୁ ମଧ୍ୟ ସେ କ୍ଷମା କରିବେ। ମୁଖରେ ସ୍ୱୀକାର ଆଉ ହୃଦୟରେ ତାଙ୍କୁ ଗ୍ରହଣ କରି ବିଶ୍ୱାସ କରିବେ କହିଲେ, ଆପଣ ବିନଷ୍ଟ ହେବେ ନାହିଁ, କିନ୍ତୁ ଅନନ୍ତ ଜୀବନ ପାଇବେ। ପ୍ରିୟଗଣ, ଆପଣ ଆପଣଙ୍କର ଜୀବନକୁ ପ୍ରଭୁଙ୍କ ପାଇଁ ଅଲଗା କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି କି? ଟିକେ ଚିନ୍ତା କରନ୍ତୁ ଯେ ଯଦି କାଲିକୁ ମରିଯିବେ କହିଲେ, କୁଆଡ଼େ ଯିବେ? ଆପଣଙ୍କ ଜୀବନ ଅଲଗା ହେଇନାହିଁ ପ୍ରଭୁଙ୍କ ପାଇଁ କହିଲେ, କୁଆଡ଼େ ଯିବେ? ପ୍ରଭୁ ଏ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ଯେ ସାହାଯ୍ୟ କରନ୍ତୁ, ବୁଦ୍ଧି ଆଉ ଜ୍ଞାନ ଦିଅନ୍ତୁ, ତାଙ୍କ ନିମନ୍ତେ, ତାଙ୍କ ରାଜ୍ୟ ନିମନ୍ତେ, ପବିତ୍ରତା ନିମନ୍ତେ, ଧାର୍ମିକତା ନିମନ୍ତେ, ତାଙ୍କ ପାଇଁ ସାକ୍ଷୀ କରି ବଞ୍ଚିବା ନିମନ୍ତେ ଆମେ ନିଜ ନିଜକୁ ପ୍ରଭୁଙ୍କ ପାଇଁ ଅଲଗା କରି ଗୋଟେ ପୃଥକ ଜୀବନ ବିତାଇବା ନିମନ୍ତେ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ରୂପେ ଅନୁଗ୍ରହ କରନ୍ତୁ।